ସୁଭଦ୍ରା ଯୋଜନାକୁ ନେଇ ସକାଳୁ ଆସିଲା ବଡ଼ ଅପଡେଟ୍। ଅକ୍ଟୋବର 9ରେ ଆସିବ ବାକି ହିତାଧିକାରୀଙ୍କୁ ଟଙ୍କା। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ କିନ୍ତୁ ଟଙ୍କା ପାଇନଥିଲେ, ସେମାନଙ୍କ ଆକାଉଣ୍ଟକୁ ଦଶହରା ପୂର୍ବରୁ 5000 ଟଙ୍କା ଆସିବ। ଏନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରରେ ଆସିବା। 26 ତାରିଖ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ଯୋଗୁଁ ମେଘ ରାଜ୍ୟରେ ପ୍ରବଳ ବର୍ଷା ଅନୁଭୂତ ହେଉଛି। ଗତ 2 ଦିନ ହେବ ବର୍ଷାର ପରିମାଣ ଟିକେ କମିଥିବା ବେଳେ ଆଜି ପୁଣି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଅନୁଭୂତ ହୋଇଛି। ଏନେଇ ଆଇନ ତେବେ ଏହାର ପ୍ରଭାବ କମିବା ବେଳକୁ ପୁଣି ବଙ୍ଗୋପସାଗରରେ ଏକ ଲଘୁଚାପର ସୃଷ୍ଟି ହେବାର ସମ୍ଭାବନା ରହିଛି। ରାଜ୍ୟ କ୍ୟାବିନେଟ ବୈଠକ ସାତଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ସମେତ ସାତଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏନେଇ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପିଆଜ ଓ ଟମାଟୋ ଭଳି ନିତି ବ୍ୟବହୃତ ପନିପରିବା ମୂଲ୍ୟ ହଠାତ୍ ବଢ଼ିବା ସାଧାରଣ ଲୋକଙ୍କ ପାଇଁ ଚିନ୍ତା ବିଷୟ ପାଲଟିଛି। ଏହି ଦର ବୃଦ୍ଧି ସେମାନଙ୍କ ପକେଟରେ ଏକ ବଡ଼